ଖଇନି ଡାକିଲନି ବାଇଗିରି ପତ୍ର ବେଳେ ବେଳେ ଖାଏ। ପାଟି ତ ଅଖାଡ କରୁଛ। ନା ମୁଁ ବୁଝିପାରୁ କହୁଛ କହିଲ ଗୋଟେ ରୋମାଣ୍ଟିକ ସିନ୍ ଭିତରେ ଏ କାନ୍ଦ ଫଣ୍ଡା ସିନ୍ ଏରା ଭଲ ଲାଗୁନି। ରୋମାଣ୍ଟିକ ସିନ୍ ରାତି 3ଟା ହେଲେ ଚାକର ମାନେ ମୁତିକି ଆସି ବସିଲେଣି ଆହୁରି ରୋମାଣ୍ଟିକ ଉଛୁଳି ପଡୁଛି। ସାଢେ ସେ କଥା ମତେ କହିଲ ତମେ ମତେ ମ୍ୟାରେଜ କରି କୋଉଠି ରଖିବ? କୋଉଠି ରଖିବୁ କଣ ଗାତରେ ବା। ତମ ମୁଣ୍ଡ ଯେମିତି ତମ ଚିନ୍ତାଧାରା ସେମିତି। ଗାତ ତ କାଇଁ ତ କହିଥିଲ ଏ ଚେଙ୍ଗିଟିଆ ଟଙ୍କା ଶୁଣିକିରି କାଲି ସକାଳେ ଉଠି କାକର ନାକୁଣି ଗାତ ବୁଝି ରାଗରେ ସେଇଠି ପ୍ରତିଶୋଧ ନବା ପାଇଁ ମଦ ଧରି ମୋରି ଘରେ ମୁତିବେ। ତମେ କାହିଁକି ଟେନସନ ନଉଛ? ଦିନେ ତମରି ଗାତ ମୋର ଗୋଟେ ଅଣ୍ଡିରା କୁକୁର ଆସି କାଙ୍କ ଟେକି ମୁତୁଥିଲା। ଏମିତି ଜାଗାକୁ ମୁଁ ଛୋଟ ମାଇଲି ତା ମୁହଁରେ ନା 1000 ମାଇଲ କୁଟି ମୁତୁଛନ୍ତି। ଆଉ ଏମାନଙ୍କ କଥା ସାଧା ମୁତ ହେଲେ ଚଳିବ, ଯଦି ଡାଇବେଟିସ